ଡିସେମ୍ବର 4, 2021 ଶନିବାର। ଏହି ଦିନ ଆଫ୍ରିକା, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ସହିତ ଆଣ୍ଟାର୍କଟିକା ଏବଂ ଦକ୍ଷିଣ ଆମେରିକାର ଦକ୍ଷିଣତମ ସ୍ଥାନରୁ ବିରଳ ସୂର୍ଯ୍ୟଗ୍ରହଣ ଦୃଶ୍ୟମାନ ହୋଇଥିଲା। ତେବେ ସବୁଠୁ କୌତୂହଳର ବିଷୟ, କିଛି ମହାକାଶଚାରୀ ମହାକାଶରେ ଥାଇ ଏହି ମୁହୂର୍ତ୍ତର ସାକ୍ଷୀ ହେବାରେ ସକ୍ଷମ ହୋଇଥିଲେ, ଯଦିଓ ସେମାନଙ୍କର କକ୍ଷପଥ ସହ ଆଣ୍ଟାର୍କଟିକା ସମାନ ଭାବରେ ବା ଉପରି ଭାଗରେ ନଥିଲା। କିନ୍ତୁ କପୋଲା ନାମକ ଏକ 360 ଡିଗ୍ରୀ ୱିଣ୍ଡୋ ମାଧ୍ୟମରେ ଏକ୍ସପେଡିସନ 66 କ୍ରୁରୁ ସୂର୍ଯ୍ୟଗ୍ରହଣର ଏକ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିଥିଲେ, ଯେଉଁ ସୂର୍ଯ୍ୟଗ୍ରହଣ ବା ସୂର୍ଯ୍ୟପରାଗ ପୃଥିବୀପୃଷ୍ଠରେ ଥିବା ଅନ୍ୟମାନଙ୍କ ପାଇଁ ଦେଖିବା ସହଜ ନଥିଲା। ନାସାର ମହାକାଶଚାରୀ କାଇଲା ବାରୁନ୍ ମହାକାଶରୁ ସୂର୍ଯ୍ୟଗ୍ରହଣକୁ ଦେଖି ଏହା ଏକ ଅବିଶେଷଣୀୟ ଦୃଶ୍ୟ ବୋଲି ବର୍ଣ୍ଣନା କରିଛନ୍ତି, କାରଣ ଏହା ଥିଲା ଏକ ପୂର୍ଣ୍ଣଗ୍ରାସ ସୂର୍ଯ୍ୟଗ୍ରହଣ, ଯେଉଁଥିରେ ସୂର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ହୋଇଯାଏ ଆଉ କିଛି କ୍ଷଣ ପାଇଁ ଚାରିଆଡ଼ ଅନ୍ଧାର ଦେଖାଯାଏ। ନାସା ମହାକାଶଚାରୀମାନେ ଟ୍ୱିଟ୍ କରି କହିଛନ୍ତି, ଶନିବାର ସକାଳେ ଆଣ୍ଟାର୍କଟିକା ଏବଂ ଦକ୍ଷିଣ ମହାସାଗରରେ ଘଟିଥିବା ସମୁଦାୟ ସୂର୍ଯ୍ୟଗ୍ରହଣକୁ ଯାଞ୍ଚ କରିବା ପାଇଁ ଏକ୍ସପେଡିସନ 66 କ୍ରୁରୁ କପୋଲାକୁ ପ୍ରେସ୍ କରିଥିଲେ। ଏଠାରେ ଚନ୍ଦ୍ର ପୃଥିବୀ ପୃଷ୍ଠରେ ଏକ ଲମ୍ବ ଛାୟା ଧାରଣ କରେ। ଏକ୍ସପେଡିସନ 66 କ୍ରୁରୁ ଏହାକୁ ମହାକାଶରୁ ଦେଖିବାରେ ସକ୍ଷମ ହୋଇଥିବା ବେଳେ କେବଳ ଭାଗ୍ୟଶାଳୀ ଲୋକ ଏହାକୁ ଭୂମିରୁ ଦେଖିଥିଲେ ବୋଲି ମତ ଦେଇଛନ୍ତି କିଛି ବୈଜ୍ଞାନିକ। ସ୍ପେସ୍ ପ୍ରେମୀମାନଙ୍କ ପାଇଁ ନାସା ୟୁଟ୍ୟୁବ୍ରେ ଏକ ଲାଇଭ୍ ଷ୍ଟ୍ରିମ୍ର ମଧ୍ୟ ବ୍ୟବସ୍ଥା କରିଥିଲା, ଯାହାଫଳରେ ସେମାନେ ନିଜ ଘରୁ ଏକ ବିରଳ ସୂର୍ଯ୍ୟପରାଗକୁ ଦେଖିବାରେ ସକ୍ଷମ ହୋଇଥିଲେ। ତେବେ ଆଣ୍ଟାର୍କଟିକାରେ ଏହି ପୂର୍ଣ୍ଣ ସୂର୍ଯ୍ୟପରାଗର ଦୃଶ୍ୟ ବେଶ୍ ମନୋରମ ଥିଲା। ଜନବସତି ନଥିବା ବା କେବଳ ଗବେଷଣାଗାରରେ ଥିବା ଏହି ବରଫାବୃତ ଅଞ୍ଚଳରେ ସୂର୍ଯ୍ୟ କିଛି କ୍ଷଣ ପାଇଁ ଅସ୍ତ ହୋଇଯିବାର ଦୃଶ୍ୟ ସୃଷ୍ଟି କରିଥିଲା ଏକ ଭିନ୍ନ ସୌନ୍ଦର୍ଯ୍ୟ। ପ୍ରକୃତି ଯେପରି ମାଇଲ ମାଇଲ ବ୍ୟାପୀ ଧଳା ବରଫ ସହିତ ଲୁଚକାଳି ଖେଳୁଥିବା ଭଳି ଦୃଶ୍ୟ ରହିଥିଲା ସେଦିନ, ଯାହାକୁ ଦେଖି ବିଶ୍ୱର ଅନେକ ପ୍ରକୃତି ତଥା ବିଜ୍ଞାନ ପ୍ରେମୀ ଆନନ୍ଦ ପ୍ରକାଶ କରିଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।